ପୋଷା ପିନ୍ଧିବେ ୟୁନିଫର୍ମ, ଧରିବେ ଲୋକେସନ୍ ଟ୍ରାକର୍, କ୍ୟାମେରା ଓ ମାଇକ୍ରୋଫୋନ୍, ଭୂମିକମ୍ପ ବେଳେ ସାଜିବେ ଦେବଦୂତ, ବଞ୍ଚାଇବେ ମଣିଷ ଜୀବନ। ହିରୋ ରାଟ୍ସ ମଣିଷଙ୍କ ଜୀବନ ବଞ୍ଚାଇବା ପାଇଁ ରେଡି ହେଉଛନ୍ତି। ଭୂମିକମ୍ପ ପରେ ଭାଙ୍ଗି ଯାଇଥିବା ବିଲ୍ଡିଂ ଗୁଡ଼ିକ ଭିତରେ ମୃତାହତଙ୍କୁ ଖୋଜିବା ପାଇଁ ଟ୍ରେନିଂ ଦିଆଯାଉଛି ମୂଷାମାନଙ୍କୁ। ସେମାନେ ଫସିଥିବା ଲୋକଙ୍କୁ ଠାବ କରିବା ସହ ଉଦ୍ଧାରକାରୀ ଦଳଙ୍କୁ ଭିଡ଼ିଓ ପଠାଇବେ। ଏଥିପାଇଁ ମୂଷାମାନଙ୍କୁ ତାଲିମ ଆରମ୍ଭ କରିଦେଇଛନ୍ତି ଆଫ୍ରିକାର କିଛି ବୈଜ୍ଞାନିକ ଓ ଆପୋପୋ ନାମକ ଏକ ସମାଜସେବୀ ସଂସ୍ଥା। ହିରୋ ରାଟ୍ସ ମୂଷାଙ୍କ ଟ୍ରେନିଂ ପ୍ରୋଜେକ୍ଟର ନେତୃତ୍ୱ ନେଇଥିବା ଡକ୍ଟର ଡୋନାକିନ୍ କହିଛନ୍ତି, ଏପର୍ଯ୍ୟନ୍ତ 7ଟି ମୂଷା ଟ୍ରେନିଂରେ ସଫଳ ହୋଇସାରିଲେଣି। 170ଟି ମୂଷାଙ୍କୁ ଟ୍ରେନିଂ ଚାଲିଛି। ମାତ୍ର 2 ସପ୍ତାହରେ ମୂଷାମାନେ ଖୁବ୍ ଶିଖିଯାଇଛନ୍ତି। ଏହି ୟୁନିଫର୍ମ ପିନ୍ଧିବା ମୂଷାଙ୍କ ପିଠିରେ ଲାଗିଥିବା ବ୍ୟାଗ୍ରେ ରହିବ ମାଇକ୍ରୋଫୋନ୍, ଭିଡ଼ିଓ ଡିଭାଇସ୍ ଓ ଲୋକେସନ୍ ଟ୍ରାକର। ଏହା ମାଧ୍ୟମରେ ଉଦ୍ଧାରକାରୀ ଦଳ ଭୂମିକମ୍ପରେ ପୋତି ହୋଇଯାଇଥିବା ଲୋକଙ୍କୁ ଖୋଜିପାରିବେ, ସେମାନଙ୍କ ସହ କଥାବାର୍ତ୍ତା କରିବେ ଏବଂ ସେମାନଙ୍କ ଅବସ୍ଥା ଜାଣିପାରିବେ। ତାଲିମ ନେଉଥିବା ହିରୋ ରାଟ୍ସଗୁଡ଼ିକ ଆଫ୍ରିକାରେ ମିଳୁଥିବା ପାଉଚ୍ ରାଟ୍ସ ପ୍ରଜାତିର। ଏହି ମୂଷାମାନଙ୍କୁ ପ୍ରଶିକ୍ଷଣ ଦେବା ସହଜ। ସେମାନେ କୁକୁର ଭଳି ବିଭିନ୍ନ ପ୍ରକାରର ଗନ୍ଧ ବାରିପାରନ୍ତି। ଆକାରରେ ଛୋଟ ହୋଇଥିବାରୁ ଏହି ମୂଷାଗୁଡ଼ିକ ଖୁବ୍ ସହଜରେ ଭୂମିକମ୍ପ ବିଧ୍ୱସ୍ତ ଅଞ୍ଚଳରେ ଅନ୍ଧିକନ୍ଧି ଖୋଜିପାରିବେ। ଏମାନେ ହାରାହାରି 6ରୁ 8 ବର୍ଷ ବଞ୍ଚନ୍ତି ଓ ଏମାନଙ୍କ ଖାଇବା ପିଇବା ଖର୍ଚ୍ଚ ଖୁବ୍ କମ୍। ହିରୋ ରାଟ୍ସ ଟିବି ଓ ବ୍ରୁସିଲୋସିସ୍ ରୋଗୀଙ୍କୁ ଶୁଙ୍ଘି କରି ଚିହ୍ନିବା ପାଇଁ ମଧ୍ୟ ତାଲିମ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।